ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଆସନ୍ତୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଡେରି ନକରି ଚାଲନ୍ତୁ ଜାଣିବା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ବର୍ଡ଼ର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଅଛି। ଦିଲ୍ଲୀ ସ୍ପିଡ୍ ଷ୍ଟର୍ମର ସହିତ ରାଣା ଓ ଆନ୍ଦ୍ରେ ସିଂ ବୋଲିଂ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ପ୍ରଥମ ଥର ପାଇଁ 18 ଜଣିଆ ଦଳରେ ସାମିଲ କରାଯାଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ମହମ୍ମଦ ସାମିଙ୍କୁ ସାମିଲ କରାଯାଇନଥିବା ବେଳେ ଆହତ କୁଲଦୀପ ଯାଦବଙ୍କୁ ରିହାବିଲିଟେସନର ପରାମର୍ଶ ଦିଆଯାଇଛି। ତେବେ ୱାଶିଂଟନ୍ ସୁନ୍ଦରଙ୍କୁ ସ୍ଥାନ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ମଧ୍ୟ ଦଳ ଘୋଷିତ ହୋଇଛି। ଫାଷ୍ଟ ବୋଲର ମୟଙ୍କର ଯାଦବ ପୁଣି ଆହତ ହୋଇଥିବାରୁ ଦଳକୁ ବାଦ ପଡ଼ିଛନ୍ତି। କର୍ଣ୍ଣାଟକ ସିମର ବିଜୟ କୁମାର ବ୍ୟାସଙ୍କ ଓ ପଞ୍ଜାବ ବ୍ୟାଟର ରଣଦୀପ ସିଂଙ୍କୁ ସ୍ଥାନ ମିଳିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟର 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବର 8ରୁ ଏବଂ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ନଭେମ୍ବର 22ରୁ ପ୍ରଥମ ଆରମ୍ଭ ହେବ। ଆସନ୍ତୁ ଜାଣିବା ଖେଳାଳିଙ୍କ ନାମ। ବର୍ଡ଼ର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ଯଶପ୍ରୀତ ବୁମରା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ୍, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ରିଷଭ ପନ୍ଥ, ସରଫରାଜ ଖାନ, ଧ୍ରୁବ ଜୁରାଲ, ରବିଚନ୍ଦ୍ର ଅଶ୍ୱିନ୍, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡୀ, ୱାଶିଂଟନ୍ ସୁନ୍ଦର, ରିଜର୍ଭ ମୁକେଶ କୁମାର, ନବଦୀପ ସଜନୀ, ଖଲୀଲ ଅହମ୍ମଦ। ଆସନ୍ତୁ ଜାଣିବା ଟି-20 ଖେଳାଳିଙ୍କ ନାମ। ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରଣଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବିଜୟ କୁମାର ବ୍ୟାସକ, ଆଭେଶ ଖାଁ, ଯଶ ଦୟାଲ। ବନ୍ଦେ ମାତରମ୍।